ଆପଣ ହିଁ ମୋ ପିଲାର ଭଗବାନ। ଏ ଦୁନିଆ ଦେଖିବା ପୂର୍ବରୁ ଟିକେ ବି ମୋତେ ସାହାଯ୍ୟ କରନ୍ତୁ, ମୋ ପିଲାମାନେ ବଞ୍ଚିଯିବେ। କଅଁଳ ପିଲାମାନଙ୍କୁ ଭଗବାନ ଏତେ ବଡ଼ ରୋଗ ଦେଲେ। ଟିକେ ବି ସାହାଯ୍ୟ କରନ୍ତୁ, କିଛି ବି ସାହାଯ୍ୟ କରନ୍ତୁ, ମୋ ପିଲାମାନେ ଦୁନିଆ ଦେଖିବେ। ବଞ୍ଚାଇ ଦିଅ ହେ ଦୁଇ ଛୁଆଙ୍କୁ। ଇଏ ଥିଲା ବାପା ଜିତେନ୍ଦ୍ର ଓ ମା ଝୁମୁରିର କରୁଣ ଚିତ୍କାର। ବେକୁନିଆପଡ଼ା ବ୍ଲକ ଅନ୍ତର୍ଗତ କେବରିଡା ଗ୍ରାମ ନୂଆସାହି ବାସିନ୍ଦା ଜିତେନ୍ଦ୍ର ବେହେରା ବୃତ୍ତିରେ ସାଧାରଣ ଫେରିବାଲାଟିଏ। ସ୍ତ୍ରୀ ଝୁମୁରି ଓ ଦୁଇ ଝିଅକୁ ନେଇ ତାଙ୍କର ସୁଖ ଦୁଃଖର ସଂସାର ଥିଲା। ପୁଅଟିଏ ପାଇଁ ଦୀର୍ଘ ଦିନ ଧରି ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବା ପରେ କୋଳକୁ ଦୁଇଟି ପୁତ୍ର ସନ୍ତାନ ଦେଲେ। ହେଲେ ଦୁର୍ଭାଗ୍ୟର କଥା, ଦୁଇ ଚାଆଁଳା ଶିଶୁ ପୁତ୍ରଙ୍କ ଜନ୍ମର 4 ମାସ ପରେ ଗୋଟିଏ ଶିଶୁର ସାମାନ୍ୟ ଆଖି ଧଳା ଦେଖାଯିବା ମାତ୍ରେ ଉଭୟ ଶିଶୁଙ୍କୁ ନେଇ ଚକ୍ଷୁ ପରୀକ୍ଷା କରିବା ପରେ ଦୁଇ ଶିଶୁ ଚକ୍ଷୁ କର୍କଟ ଭଳି ଭୟଙ୍କର ରୋଗରେ ପୀଡ଼ିତ ଥିବାର ଡାକ୍ତର କହିଲେ। ଏପରି ମର୍ମାହତ ଖବର ଶୁଣୁ ଶୁଣୁ ବାପା ମାଙ୍କ ପାଦ ତଳୁ ମାଟି ଖସିଗଲା। ବ୍ୟୟବହୁଳ ଚିକିତ୍ସା ପାଇଁ ଅଭାବୀ ବାପା ମା ଆର୍ଥିକ ସାହାଯ୍ୟ ପାଇଁ ସରକାର ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଯେଉଁ ସାହାଯ୍ୟ କୋମଳମତି ଦୁଇ ଶିଶୁଙ୍କୁ ଦୁନିଆ ଦେଖାଇବାରେ ସହାୟକ ହେବ। ଜିତେନ୍ଦ୍ର ବେହେରା। କୋଉ ଗାଁ ଆପଣଙ୍କର? କେ ବରିଡ଼ା। କ'ଣ ରହିଛି ସମସ୍ୟା ଆପଣଙ୍କର? ଆଜ୍ଞା, ମୋର ଛୁଆ ଦୁଇଟାକୁ କ୍ୟାନ୍ସର ହେଇଯାଇଛି, ଯାଆଁଳା ଛୁଆ ଦୁଇଟାକୁ। କେମିତି ଜାଣିଲେ କ୍ୟାନ୍ସର ହେଇଛି ବୋଲି? ଗୋଟେ ଦିନ ହଠାତ୍ ତାଙ୍କର ଆଖି, ଛୁଆର ଆଖି ଧଳା କଲର୍ ହେଇଗଲା। ଧଳା କଲର୍ ହେଲା ପରେ ମୁଁ ବ୍ରହ୍ମପୁର ମେଡ଼ିକାଲକୁ ନେଇକି ଯାଇଥିଲି। ଆଉ ସେଇଠି ଡକ୍ଟର କହିଲେ, ଏଇଠି ଚିକିତ୍ସା ହେବନି, ତୁମେ ଭୁବନେଶ୍ୱର ଏଲ୍ ବି ପ୍ରସାଦକୁ ନେଇଯାଅ। ତାପରେ? ସେଇଠି ବି କହିଲେ ହେବ, କିନ୍ତୁ ବହୁତ ଟାଇମ୍ ଲାଗିବ, ପଇସା ଗୁଡ଼ାଏ ଖର୍ଚ୍ଚ ହେବ। ଏମ୍ସକି ନେଇକି ଆସିଲି, କାଳେ କିଛି ସୁବିଧାରେ ହେବ ବୋଲି। ଏମ୍ସରେ ବର୍ତ୍ତମାନ ଚେକଅପ୍ ଚାଲିଛି, ଟ୍ରିଟମେଣ୍ଟ ବି ଚାଲିଛି ଦୁଇଟା ଛୁଆଙ୍କର। ଟ୍ରିଟମେଣ୍ଟ ଚାଲିଛି? ହଁ। କ'ଣ ବ୍ୟୟବହୁଳ ଅଛି? ହଁ ଆଜ୍ଞା, ବ୍ୟୟବହୁଳ, ଯେଉଁଟାକି ମୋର ଆର୍ଥିକ ଅବସ୍ଥା ବହୁତ ଭଲ ନାହିଁ। ମୁଁ ଗୋଟେ ଫେରିବାଲାଟେ, ଯେଉଁଟାକି ଅଟୋ ଟିକେ ଚଲେଇକି 5 ଟଙ୍କା 10 ଟଙ୍କା କେଉଁଠୁ 5 ଟଙ୍କା 200 ଟଙ୍କା ଆଣି ଚଳୁଛି। ଆଉ ପିଲାଙ୍କୁ ଦେଖିବା ପାଇଁ ମୋ ପ୍ରତି କ୍ଷମତା ନାହିଁ। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯେଉଁଟାକି ମୋର ଏ ଦୁଇଟା ଛୁଆକୁ ଦେଖାଇବା ପାଇଁ କିଛି ସାହାଯ୍ୟ କରିବେ। ଆଉ ସମସ୍ତ ଭାଇ ବନ୍ଧୁ, ଯେଉଁଟାକି ଓଡ଼ିଶାବାସୀ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋ ପିଲା ଦୁଇଟା ପାଇଁ ମୁଁ କିଛି ସାହାଯ୍ୟ ମାଗୁଛି। ଝୁମୁରି ବେହେରା। କ'ଣ କହିବେ, କ'ଣ ଅସୁବିଧା ରହିଛି ଛୁଆମାନଙ୍କର? ମୁଁ ବାହାଘର ହେବାର ବି 10 ବର୍ଷ ହେଲା। ମୋର ଦୁଇଟା ଝିଅ ଥିଲେ, ଏବେ ଭଗବାନଙ୍କୁ ମାଗି ମାଗି ଦୁଇଟା ପୁଅ ଦେଲେ। ମୁଁ ହଠାତ୍ ସନ୍ଧ୍ୟାବେଳେ କ୍ଷୀର ଦେଲା ଟାଇମ୍ରେ ପିଲାର ଧଳା ହେଇଗଲା ଆଖିଟା। ତା ପରଦିନ ବ୍ରହ୍ମପୁର ନେଲୁ ଦେଖେଇବା ପାଇଁ। ଦେଖିଲା ପରେ ବ୍ରହ୍ମପୁର କହିଲେ, ଏଇଟା ଦେଖି ହେବନି, ତୁମେ ଭୁବନେଶ୍ୱର ଯାଅ ଦେଖ। ଭୁବନେଶ୍ୱର ଗଲା କହିଲେ ପିଲାର ଆଖି କ୍ୟାନ୍ସର ହେଇଯାଇଛି। କ୍ୟାନ୍ସର ହେଲା ପରେ ସିଏ କହିଲେ, ଏଇଠି ଦେଖେଇଲେ 25,000 ଲାଗିବ। ଏମିତି କହିବାରୁ ଆମେ ହଁ କରିକି ପଳେଇ ଆସିଲୁ। ଆସିଲା ପରେ ଆମ ପାଖରେ ପଇସା ଅଭାବ ଲାଗିଲା। ଆମେ ଆଉଥରେ ଏମ୍ସ ଗଲୁ। ଏମ୍ସ ଗଲା ପରେ ଦେଖିଲୁ ସେଇଠି ଯେ ଦୁଇଟି ଆଖି କ୍ୟାନ୍ସର ଅଛି। ଦୁଇଟା ପିଲାର କ୍ୟାନ୍ସର ଅଛି। ତାପରେ ଆଉ କେତେ ଦିନ ସେମାନେ କହିଲେ ଯେ ନାହିଁ, ଏଇଠି ପିଲାକୁ ଆଡ଼ମିଟ୍ କରିବାକୁ ପଡ଼ିବ। ପିଲା ଆଡ଼ମିଟ୍ ହେଲା ପରେ ଆଉ କେତେ ଦିନ ପରେ ବଡ଼ ଛୁଆକୁ ନେଇ ଦେଖେଇଲେ। ବଡ଼ ଛୁଆର ହେଲେ ବୋଧେ ଦୁଇଟି ଆଖି ଖରାପ ଅଛି। ଚାରିଟି ଯାକି ପିଲା ଦିଏ, ତାର ଦୁଇଟା ଆର ଦୁଇଟା ଆଖି ନଷ୍ଟ ହେଇଯିବ। ସରକାରଙ୍କୁ ଏତିକି ନିବେଦନ ଯେ ମୋ ପିଲାକୁ ଟିକେ କ'ଣ ସାହାଯ୍ୟ କରନ୍ତୁ। ଆପଣ ସାହାଯ୍ୟ କଲେ ମୋ ପିଲାଟା ବଞ୍ଚିଯିବ। ସାନ ପୁଅର ଗୋଟେ ଆଖି ନଷ୍ଟ ହେଇଯାଇଛି। ଆପଣ ଟିକେ ମୋ ପିଲାମାନଙ୍କୁ 10 ହଉ 20 ହଉ ଯାହା ସାହାଯ୍ୟ କରିବେ, ମୋ ପିଲା ବଞ୍ଚିଯିବେ। ପଟ୍ଟନାୟକ। ଜିତେନ୍ଦ୍ର କୁମାରଙ୍କ କ'ଣ ସମସ୍ୟା ହେଉଛି? ଜିତେନ୍ଦ୍ର ବେହେରାଙ୍କର ଦୁଇଟି ପୁଅ, ଯାଆଁଳା ପୁଅ। ତାଙ୍କର ଦୁଇଟି ଯାକ ଆଖି, ଦୁଇଟି ଯାକ ପୁଅର କ୍ୟାନ୍ସର ହେଇଯାଇଛି। ସରକାରଙ୍କ ପାଖରେ ନିବେଦନ, କିଛି ମାତ୍ରାରେ ଆର୍ଥିକ ସାହାଯ୍ୟ କଲେ ସେ ପିଲାଟି ଉପକୃତ ହେବ ଏବଂ ଜନସାଧାରଣଙ୍କୁ ବି ନିବେଦନ, କିଛି ମାତ୍ରାରେ ଆର୍ଥିକ ସାହାଯ୍ୟ କରନ୍ତୁ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।